ସ୍କୁଟି କେ ଚାପି ଦେଲା ଟ୍ୟାଙ୍କର ବରକନିଆ ଗୁରୁତର ବଲାଙ୍ଗୀର ସହର ଭାଗିରଥୀ ଛକ୍ନି ସ୍କୁଟି କେ ଚାପି ଦେଲା ପେଟ୍ରୋଲ ଟ୍ୟାଙ୍କର ଯେନ୍ଥିର୍ ଲାଗି ବରକନିଆ ଗୁରୁତର ହେଇଥିବାର ସୂଚନା ମିଳିଛି। ଗୁରୁତର ମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନ ଭର୍ତ୍ତି କରାଯାଇଛି। ଗୁରୁତର ମାନେ ହେଲେ ବଲାଙ୍ଗୀର କଂସାରୀ ପଡ଼ାର ବିଷ୍ଣୁପ୍ରସାଦ ମିଶ୍ର ଆର୍ ସଙ୍ଗୀତା କର। ସଙ୍ଗୀତା କୃଷି ବିଭାଗ ନେଇ କାମ କରୁଥିବାର ବେଲ୍କି ତାଙ୍କୁ ତାଙ୍କର ବର ଛାଡ଼ବା ଲାଗି ଯାଉଥିଲେ। ହେ ସମୟ ନେଇ ପେଟ୍ରୋଲ ଟ୍ୟାଙ୍କର ତାଙ୍କୁ ଆସିକିନା ଧକ୍କା ଦେଇଥିଲା। ଟ୍ୟାଙ୍କର ତଲେ ସ୍କୁଟି ଚାପି ହେଇଯାଇଥିଲା। ଗୁରୁତରମାନଙ୍କୁ ହସ୍ପିଟାଲ ନ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଟ୍ୟାଙ୍କର ଡ୍ରାଇଭର ଫେରାର ମାରୁଥିବାର ବେଲ୍କି ସ୍ଥାନୀୟ ଲୋକେ ତାଙ୍କୁ ଧରିକିନା ପୁଲିସକେ ଦେଇଥିଲେ। ଟାଉନ ପୁଲିସ ଇ ନେଇକିନା ଅଏତକା ତଦନ୍ତ କରୁଛେ। ବଲାଙ୍ଗୀରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।